ଆମ ସାଙ୍ଗ ରାକେଶ ବାହାହେଲା ନା ଏତେ ଟଙ୍କାର ମଦ ଦେଲା ଗୋଟା ଗଣ୍ଡଗୋଳ ହେଇଗଲାଣି ଭଲ ହେଇଗଲା ଗଣ୍ଡଗୋଳ ହେଲାଣି କହୁଛୁ ଏଇଠି କରିବା ବ୍ୟସ୍ତ ଏଇ ଡାଇନିଂ ହଲରେ ଝଗଡା ହବ ପାଠ କରିବା କେମିତି କଣ କରିକି ଝଗଡାଟା କରିବା ନା ଆଉ ରାକେଶର ବାହାଘର ଭାତ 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 ଲେମ୍ବୁ ଭାତ ଲେମ୍ବୁ ଭାତ ଲୁଣ ଭାତ ଲେମ୍ବୁ ଭାତ ଲେମ୍ବୁ उठ भाई राकेश तू उठ भाई अरे बड़ा थी सम्मान नहीं तो डायरेक्ट भात लगुच लेबू लंका लुण किए दो भाई कौन भी कौन चलो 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 ଲେମ୍ବୁ ଲଙ୍କା ଲାଗେ ଲେମ୍ବୁ ଲଙ୍କା କିଏ ଲେମ୍ବୁ ଲଙ୍କା ହଉଥିଲା କି ମାଗୁଥିଲା କାଟି ଦେବି ବେ अरे तते बारे बारंबार कहले आम झील पक्ष ଓହୋ ବାପା ମୁଁ କହିଲି କାଟି ଦେବି ଲେମ୍ବୁକୁ କାଟି ଦେବି ବାପା ବସ ମୁଁ କାଟିକି ଦେବି झीर भाई बहुत गरम होची हां बस आपा नरम होची टोका बहुत गरम होची बोधे भाବୁଛନ୍ତି ଏଇଟା ସଂକ୍ରାନ୍ତି ଅଛି ଲେମ୍ବୁ ଲଙ୍କା ବାହାଘରରେ କିଏ ମାଗିଲାଣି ତୁ ଗୋଟେ କାମ କର ଚିକେନ ଛାଡ଼ ସର୍ଟେଜ ହେଲାଣି ତୁ ଖାଲି ଭାତ ଦେଇ ଚାଲେ ଭାତ